ମା କିଏ? ବାପା ତ ଛୁଆ ଜନ୍ମ କରିପାରିବନି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ନିଶ୍ଚିନ୍ତ ରୂପେ ତାର ଆଗ ଡିଏନଏ ଟେଷ୍ଟ ତିନି ଜଣଙ୍କର। 12 ବର୍ଷ ତଳର ପିଲାଟିକୁ ସେ କୋଉ ପରିସ୍ଥିତିରେ ବାହା ହେଇଥିଲା? ସେ ପଣ୍ଡାଙ୍କର ମଧ୍ୟ ଆଉ ତିନୋଟି ଭଉଣୀ, ସିଏ ମଧ୍ୟ 16 ବର୍ଷରେ ବାହା ହେଇଛନ୍ତି ବୋଲି ମୋ ପାଖରେ ଯାହା ଖବର କିଛି ଅଛି। ତେଣୁ ନିଶ୍ଚିନ୍ତ ରୂପେ ସେ ପିଲାଟି ବର୍ତ୍ତମାନ ଲେଖିଛି, ଯଦି ତାର ବାପାକୁ ପୋଲିସ ଆରେଷ୍ଟ କରେ, ଜାଣି ଶୁଣି, ପୋଲିସ ପାଖରେ ଯେହେତୁ ପାୱାର ରହିଛି, ଦଫା ରହିଛି, ଆଇନ ରହିଛି, ତାହେଲେ ସେ ପିଲାଟିକୁ ହତ୍ୟା କରିବା ପାଇଁ ଯୋଉମାନେ ପୋଲିସ ସହିତ ତାର ମା ଆଉ ଜଣେ କିଏ ଯାତ୍ରା ମାଲିକ ତ ତାଙ୍କର ଷଡଯନ୍ତ୍ର କରିଛନ୍ତି, ପିଲାଟିକୁ ହତ୍ୟା କରି ସବୁଦିନ ପାଇଁ ରାସ୍ତାରୁ ହଟି ନଥାଇ ଗଛ ହେଲା କୋଉଠୁ? ତ ନିଶ୍ଚିନ୍ତ ରୂପେ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ ଯେ ବର୍ତ୍ତମାନ ସେ ପଣ୍ଡା ମ୍ୟାଡମ ଆଉ ଶ୍ରୀକ୍ଷେତ୍ର ଆଉ ତାଙ୍କର କୁନି ପୁଅ, ଇଏ ତିନି ଜଣଙ୍କର ଡିଏନଏ ଟେଷ୍ଟ କରାଯାଉ ନିଶ୍ଚିନ୍ତ ରୂପେ। କାହିଁକି ନା ପ୍ରକୃତ ରୂପେ ସେ ପିଲାଟି ଯେ କି ଛୋଟ ପିଲା, ତ ବର୍ତ୍ତମାନ ସିଏ କିପରି ନ୍ୟାୟ ପାଇବ ଆଉ ତାର ମା କିଏ, କାହା ଔରସରୁ ସେ ଜନ୍ମ ନେଇଛି, ତ ଡିଏନଏ ଟେଷ୍ଟ ପରେ ତ ସେ ପିଲାଟି ତାର ପରିଚୟଟି ପାଇପାରିବ, ନମ୍ବର ୱାନ୍। ନମ୍ବର ଟୁ ଯେ ଆଜ୍ଞା ଦେଖନ୍ତୁ ଯେ ପୋଲିସ ବିଭାଗ ଯଦି ଚେଷ୍ଟା କରେ, 10 ବର୍ଷ, 20 ବର୍ଷ, 30 ବର୍ଷ, ଆମ ସମ୍ବିଧାନ ଆରମ୍ଭ ହେବା ଦିନଟାରୁ କିଏ 16 ବର୍ଷରେ ବାହା ହେଇଛି, କିଏ 13 ବର୍ଷରେ ବାହା ହେଇଛି, ସରକାରଙ୍କ ପାଖରୁ ଗୋଟେ ବିଲ୍ ଆଗତ କରି ଗୋଟେ ଆଇନ ପ୍ରଣୟନ କରନ୍ତୁ। କାହିଁକି ନା ଯଦି 10 ବର୍ଷ, 12 ବର୍ଷ ତଳେ ବିବାହ ହେଇଥିବା ବର୍ତ୍ତମାନ ଲେଡିଙ୍କୁ କିମ୍ବା ଜେଣ୍ଟସକୁ ପୋକ୍ସୋ ଆକ୍ଟ ଲଗେଇ ଦିଆଯାଉଛି, ତାହେଲେ ଆଜ୍ଞା ଯୋଉ ପରି, ବେବିନା, ତ ମାଧବୀ, ଏମାନଙ୍କର କେସ୍ କୋଉଆଡେ ଯାଉଛି? ପୋଲିସ କଣ ତାକୁ ଘଣ୍ଟ ଘୋଡେଇ ରଖିଛି ନା ପୋଲିସ ତାର ନିଜସ୍ୱ ପରିବାର କଥା ବୋଲି ଚିନ୍ତା କରୁଛି? ତେଣୁ ପୋଲିସ ଯଦି ଚାପର ବଶବର୍ତ୍ତୀ ହେଇଥାଏ, ପୋଲିସ ଯଦି ଟଙ୍କା ନେଇ ଏଇଭଳି ଦଫା ଲଗେଇଥାଏ, ପୋଲିସ ଯଦି ଶହ ଶହ ବ୍ୟକ୍ତି ଏଇଭଳି କେସ୍ ଆଣିବେ ଥାନାକୁ କିମ୍ବା ମୁଁ ଆଇନଜୀବୀ ହିସାବରେ ମୋ ପାଖକୁ, ତାହେଲେ ମୁଁ ମଧ୍ୟ ଏଇ ଏତଲା ଦେବି। ଶହ ଶହ ସାଧାରଣ ନାଗରିକ ଯୋଉମାନେ ବିବାହଘର ପୂର୍ବରୁ 16 ବର୍ଷ ହେଇଥିଲା, 17 ବର୍ଷ ହେଇଥିଲା, 13 ବର୍ଷ ହେଇଥିଲା, ଯଦି ସମସ୍ତ ବିଭାଗ, ସମସ୍ତ ନାଗରିକଙ୍କୁ ପୋଲିସ ପୋକ୍ସୋ ଆକ୍ଟ ଲଗାଇ ବାନ୍ଧି ପାରିବ, ତାହେଲେ ଆମର କହିବାର କିଛି ନାହିଁ। ମୋର କ୍ଲାଏଣ୍ଟ ଶ୍ରୀକ୍ଷେତ୍ରକୁ ଯୋଉ POCSO Act BNN 6, BNSS 6 ଲେଖା ଲାଗିଛି, ତ ସେ ଦଫାଟି ଲାଗିଲେ ଚଳିବ। ଯେ ଆଜ୍ଞା, ଦଫାଟି ଲାଗିବା ପୂର୍ବରୁ ମୋର କ୍ଲାଏଣ୍ଟ ଯିଏକି ଶ୍ରୀକ୍ଷେତ୍ର, ତାର ପୁଅ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ମାଗିଛି। ଯେ ଆଜ୍ଞା ଦେଖନ୍ତୁ, ଯଦି ଜଣେ ଆମ ଇଣ୍ଡିଆ ଭିତରେ ଜନ୍ମ ହେଇଥିବା ଶିଶୁଟି କୋଉ ବୁଦାମୂଳରୁ ଆସିଲା କି କୋଉ ମାନେ ସମୁଦ୍ର ପାଣି ନଈ ଭିତରେ କୁଣ୍ଡରେ ଭାସି ଭାସି ଆସିଲା, ତ ତାର ପରିଚୟ ମିଳୁନାହିଁ। ତେଣୁ ସେ ପରିଚୟଟି ଯଦି ସେ ପିଲା ନ ପାଉଛି, ତାର ମା କିଏ? ବାପା ତ ଛୁଆ ଜନ୍ମ କରିପାରିବନି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ନିଶ୍ଚିନ୍ତ ରୂପେ ତାର ଆଗ ଡିଏନଏ ଟେଷ୍ଟ ତିନି ଜଣଙ୍କର କରାଯାଉ। ଆଉ ତାପରେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ବର୍ତ୍ତମାନ ଯୋଉ ନାଟକ ଚାଲିଛି, ଶହ ଶହ କେସ୍ ବାଟବଣା ହଉଛି। ନିରୀହ ଗରିବ ଲୋକ, ସରଳ ଲୋକ, ଏମାନେ ଠିକ ସେ ପୋଲିସ ପାଖରୁ ନ୍ୟାୟ ପାଇପାରୁନାହାନ୍ତି। କିନ୍ତୁ ପୋଲିସ ଯେତେବେଳେ ଦେଖୁଛି ଗୋଟେ ହାଇଲାଇଟ କେସ୍, ଯୋଉଟା ସୋସିଆଲ ମିଡିଆ କେସ୍, ତ ସେ କେସ୍ ଉପରେ ତ ପୋଲିସ କଣ କରୁଛି? କିଛି ଆଶା, ପ୍ରମୋସନର ଆଶା କିମ୍ବା ମାନେ ଯିଏ ଅଛନ୍ତି ବିତ୍ତଶାଳୀ, ତାଙ୍କ ପକେଟ ଗରମ କରିବା ପାଇଁ, ଖୁସି କରିବା ପାଇଁ ଆଶା। ତେଣୁ ଏଇଭଳି ଆଶା ଯଦି ନେଇ ପୋଲିସ କାମ କରେ, ପୋଲିସ ପାଇଁ ଆଇନ ଆଗକୁ ମହଙ୍ଗା ପଡିବ। କାହିଁକି ନା ଆଜ୍ଞା, ପୋଲିସ ନିଜେ ଆଇନ ତିଆରି କରୁନାହିଁ। ତେଣୁ ଯଦି 12 ବର୍ଷ ତଳର ପିଲାଟିକୁ ସେ କୋଉ ପରିସ୍ଥିତିରେ ବାହା ହେଇଥିଲା? ସେ ପଣ୍ଡାଙ୍କର ମଧ୍ୟ ଆଉ ତିନୋଟି ଭଉଣୀ, ସିଏ ମଧ୍ୟ 16 ବର୍ଷରେ ବାହା ହେଇଛନ୍ତି ବୋଲି ମୋ ପାଖରେ ଯାହା ଖବର କିଛି ଅଛି। ତେଣୁ ନିଶ୍ଚିନ୍ତ ରୂପେ ସେ ପିଲାଟି ବର୍ତ୍ତମାନ ଲେଖିଛି, ଯଦି ତାର ବାପାକୁ ପୋଲିସ ଆରେଷ୍ଟ କରେ, ଜାଣିଶୁଣି ପୋଲିସ ପାଖରେ ଯେହେତୁ ପାୱାର ରହିଛି, ଦଫା ରହିଛି, ଆଇନ ରହିଛି, ତାହେଲେ ସେ ପିଲାଟିକୁ ହତ୍ୟା କରିବା ପାଇଁ ଯୋଉମାନେ ପୋଲିସ ସହିତ ତାର ମା ଆଉ ଜଣେ କିଏ ଯାତ୍ରା ମାଲିକ ତ ତାଙ୍କର ଷଡ଼ଯନ୍ତ୍ର କରିଛନ୍ତି ପିଲାଟିକୁ ହତ୍ୟା କରି ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ।